ବଡ଼ ଜନ୍ମଦିନଟାରେ ସ୍ୱାମୀ ମୋତେ ଏମିତି ଜାଗା ବୁଲେଇବାକୁ ନେଲେ ଆପଣମାନେ ଜାଣିଲେ ନ ହସି ରହିପାରିବେନି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଦିନଟି ମୋର କେମିତି କଟିଥିଲା। ଜନ୍ମଦିନର ଖୁସିରେ ଭଗବାନଙ୍କୁ ଟିକେ ସୁନ୍ଦର ଭାବେ ପୂଜାର୍ଚ୍ଚନା କରିଦେଇଥିଲି। ପୂଜା ସରିଲା ପରେ ସିଧା ଚାଲିଲି ରୋଷେଇ ଘରକୁ ସକାଳେ ଖାଇବା ବନେଇବାକୁ। ବ୍ରେକଫାଷ୍ଟରେ କଣ ବନେଇବି ବୋଲି ଯେବେ ସ୍ୱାମୀଙ୍କୁ ପଚାରିଲି, ବାବୁଙ୍କ ଉତ୍ତରରେ ଥିଲା ଚକୁଳିକୁ ବୁଗୁନି ଟିକେ ହଉ। ଏତକ କହିଦେଇ ସ୍ୱାମୀ ମୋଠୁ ବିଦାୟ ନେଇଥିଲେ। ଫେରିଲେ ପୁଣି ସନ୍ଧ୍ୟାକୁ। ସନ୍ଧ୍ୟା ବେଳକୁ କେକ୍ ଟିଏ ହାତରେ ଧରି ପ୍ରସ୍ଥାନ କରିଥିଲି ଘରକୁ। ଏତିକିରେ ଜାଣିପାରିଥିବେ ଦିନର ଖାଇବା ପିଇବା ଆମର କେମିତି ଥିଲା। ଏଇ ତ ଗଲା ଦିନ ଘଟଣା। ଆସନ୍ତୁ ଜାଣିବା ସନ୍ଧ୍ୟାରେ କଣ ଘଟିଥିଲା। ଦିନରେ ଯେତେ ରାଗ ଥିଲା ତାଙ୍କ ମୁହଁକୁ ଚାହିଁ ମୋର ସବୁ ରାଗ ଶାନ୍ତ ହୋଇଯାଇଥିଲା। ସନ୍ଧ୍ୟାରେ କେକ୍ କଟିଂ ସରିବା ପରେ ବାବୁ ମୋର ଶୁଖିଲା ମୁହଁକୁ ଦେଖି ଆଉ ସହିପାରି ନଥିଲେ। ପଚାରିଲେ ମୁହଁ କାହିଁ ଶୁଖିଛି। ମୁଁ କିଛି ନ କହିଲାରୁ ମତେ କହିଲେ ଯେତେ ଜଲ୍ଦି ବାହାରେ ଆଜି ଗୋଟେ ସୁନ୍ଦର ଜାଗା ବୁଲିବାକୁ ଯିବା। ବୁଲିବା ନା ଶୁଣି ମୁଁ 2 ସେକେଣ୍ଡରେ ରେଡି ହେଇଯାଇଥିଲି। ପ୍ରଥମେ ଆସି ପହଞ୍ଚିଥିଲୁ ମୋର ଅତି ପ୍ରିୟର ବାବାଙ୍କ ମନ୍ଦିରରେ। ଏହାପରେ ସ୍ୱାମୀ ମତେ କେଉଁ ଜାଗା ବୁଲେଇବାକୁ ନେଲେ ମୁଁ ଆଉ ମୋ ମୁହଁରେ କହିପାରୁନି। ଆପଣମାନେ ଦେଖି ଦିଅନ୍ତୁ। ମତେ କହିଲେ ଦେଖିଲୁ କେତେ ବଡ଼ ପରିବା ମାର୍କେଟଟେ, ଏଇଠି ତୋର ଯାହା କିଣିବାର ଅଛି କିଣିଦେ। ସକାଳର ରାଗକୁ ଯାହା ଯେମିତି କଷ୍ଟ କରି ଭୁଲିଥିଲି, ଏହା ସବୁ ଦେଖିଲା ପରେ ମୋ ରାଗ 2 ଗୁଣ ବଢି ଯାଇଥିଲା। ସେ ରାଗ ଦେଖି ଶାନ୍ତ କରିବା ପାଇଁ ଗୋଟେ ଫୁଲ ଖୋସି ଦେଇଥିଲେ। କହିଲେ ମଜା କରୁଥିଲି ରେ, ଚମତ୍କାର। ସେଠାରୁ ଚାଲିଲେ ଗୋଟେ ସୁନ୍ଦର ଜାଗା ବୁଲିବାକୁ। ସ୍ୱାମୀ କାହାର? ସେଠାରୁ ଯଥା ଶୀଘ୍ର ବୁଲାବୁଲି ସାରି ପ୍ରସ୍ଥାନ କରିଥିଲୁ। ଶୀଘ୍ର ଆସିବାର ଗୋଟେ କାରଣ ବି ଥିଲା। ଆଉ ଗୋଟେ କେକ୍ ପରା କଟା ହବା ଅପେକ୍ଷାରେ ଥିଲା। କେକ୍ କଟାକଟି ସମ୍ପୂର୍ଣ୍ଣ କରି ସିଧା ଘରକୁ ଘିରି ଘିରି ହେଇ ଫେରିଲି। ରହିଲି, ବାଏ ବାଏ।